ବର୍ତ୍ତମାନ ବୟସର କୌଣସି ପରିସୀମା ନାହିଁ, କୌଣସି ବୟସରେ ବି ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଅଛି। ଡାଇବେଟିସ୍ର ମେଡିସିନ୍ ବିନା ପରାମର୍ଶ ବନ୍ଦ କରିବା ବା ତାର ଡୋଜ୍କୁ ଉପରତଳ କରିବା କୌଣସି ରୋଗୀ ପକ୍ଷେ ଭଲ ନୁହଁ, ବରଂ ଏଟା କ୍ଷତି କରିଥାଏ। ଡାଇବେଟିସ୍ ରେଟିନୋପାଥିର ଅନ୍ତିମ ସୀମା ସେତେବେଳେ ହୁଏ ଯେତେବେଳେ ଆଖି ସମ୍ପୂର୍ଣ୍ଣ ଭାବେ ରକ୍ତରେ ଭରିଯାଏ। ସବୁବେଳେ ଭାବିବେ ଡାଇବେଟିକ୍ ଇଜ୍ ମାଇ ଗୁଡ୍ ଫ୍ରେଣ୍ଡ, ଯିଏକି ମୋ ସହିତ ରହିକି ମୋ ଲାଇଫ୍ ଷ୍ଟାଇଲ୍କୁ ସଜାଡ଼ି ଦେଲା। ପ୍ରତ୍ୟେକ ଡାଇବେଟିକ୍ ପେସେଣ୍ଟ ଷ୍ଟ୍ରେଙ୍ଗଥ୍ ଟ୍ରେନିଂ କରିବା ନିହାତି ଦରକାର, ଯାହାଫଳରେ ସେମାନେ ସୁସ୍ଥ ରହିପାରିବେ। ନମସ୍କାର, ଆଜି ଡାଇବେଟିସ୍ ଏକ ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି। WHO ରିପୋର୍ଟ ଅନୁସାରେ 1980 ପୃଥିବୀରେ 10,80,00,000 ଲୋକ ଏହି ରୋଗରେ ପୀଡ଼ିତ ଥିଲେ, କିନ୍ତୁ 2014 ବେଳକୁ ତାହା 42 କୋଟିକୁ ଛୁଇଁଥିଲା। 2022 ପୃଥିବୀରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା କେତେ ଥିବ ଭାବିଲେ ଦେଖି। ଆଜିର ପରିବର୍ତ୍ତିତ ଜୀବନଶୈଳୀ ପାଇଁ ମଣିଷକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସୁଛି, ତା ଭିତରୁ ଗୋଟିଏ ହେଲା ଡାଇବେଟିସ୍ ବା ମଧୁମେହ। ଡାଇବେଟିସ୍ ରୋଗ ସିନା ଗୋଟିଏ, ହେଲେ ଏହାର ଜଟିଳତା ଅନେକ। ମେଜରିଟି ଅଫ୍ ଟାଇପ୍ 1 ଡାଇବେଟିସ୍ ପ୍ରେଜେଣ୍ଟ କରନ୍ତି ଡାଇବେଟିକ୍ କିଟୋ ଏସିଡୋସିସ୍ରେ, ଯେଉଁଟା ଗୋଟେ ସିରିୟସ୍ କଣ୍ଡିସନ୍ ଯେଉଁଥିରେ କି ପେସେଣ୍ଟକୁ ହସ୍ପିଟାଲାଇଜେସନ୍ କରିବାକୁ ପଡ଼େ। ସେଠି ଆମେ ହସ୍ପିଟାଲରେ ଇନ୍ସୁଲିନ୍ ଆଇଭ ଫ୍ଲୁଇଡ୍ ଦେଇ ଟ୍ରିଟମେଣ୍ଟ କରୁ, ଯେଉଁଥିରୁ ଧୀରେ ଧୀରେ 2-4 ଦିନ 5 ଦିନ ଭିତରେ ଧୀରେ ଧୀରେ ପେସେଣ୍ଟ ଇମ୍ପ୍ରୁଭ୍ କରେ। ଆଉ ଯେମିତି ଭାବରେ ଗୋଟେ ଲୋକର ବଞ୍ଚିବା ପାଇଁ ନିଶ୍ୱାସ ନେବା ଜରୁରୀ, ସେଭଳିଆ ଟାଇପ୍ 1 ଡାଇବେଟିସ୍ ବଞ୍ଚିବା ପାଇଁ ଇନ୍ସୁଲିନ୍ ନେବା ଜରୁରୀ। ଆପଣ ଇନ୍ସୁଲିନ୍ ଯଦି ଟାଇପ୍ 1 ଡାଇବେଟିସ୍ ବନ୍ଦ କରିଦେବ, ଏଗେନ୍ 3-4-5 ଦିନ ଭିତରେ ତାକୁ ଟିକେ ହେଇଯିବ, ଏଗେନ୍ ହସ୍ପିଟାଲ ଆଡ଼ମିସନ୍ ଦରକାର। ଡାଇବେଟିସ୍ ରୋଗକୁ କେବଳ ଔଷଧ ଖାଇ ନିୟନ୍ତ୍ରଣ କରିବା ସମ୍ଭବପର ନୁହେଁ, ଏହାକୁ କାବୁ କରିବାର ସବୁଠାରୁ ବଡ଼ ଉପାୟ ହେଉଛି ସବୁ ସ୍ତରରେ ସଚେତନତା। ସେହି ସଚେତନତାର ବାର୍ତ୍ତା ଦେବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଏବଂ ଓଡ଼ିଶା ଲାଇଭ୍ର ଏହି ମିଳିତ ଅଭିଯାନ ଡାଇବେଟିସ୍ 360, ପ୍ରାଇମ୍ ପାର୍ଟନର ସମ୍ ଅଲ୍ଟିମେଟ୍ ମେଡିକେୟାର, ଆଇ କେୟାର ପାର୍ଟନର ଏଲ୍ଭି ପ୍ରସାଦ ଆଇ ଇନଷ୍ଟିଚ୍ୟୁଟ୍। ଆଜି ଘରେ ଘରେ ଡାଇବେଟିସ୍ ରୋଗୀ, ଭାରତକୁ ଡାଇବେଟିସ୍ର କ୍ୟାପିଟାଲ ବୋଲି କୁହାଯାଉଛି। ଇଣ୍ଡିଆନ୍ ଡାଇବେଟିସ୍ ଫୋରମ୍ର ତଥ୍ୟ ଅନୁଯାୟୀ ଆମ ଦେଶରେ ଏବେ 7 କୋଟିରୁ ଅଧିକ ଲୋକ ମଧୁମେହରେ ଆକ୍ରାନ୍ତ। 2045 ବେଳକୁ ଏହି ସଂଖ୍ୟା 13 କୋଟି ଟପିଯିବ ବୋଲି ଅନୁମାନ କରାଯାଉଛି। ଡାଇବେଟିସ୍ କ'ଣ, ଏହି ରୋଗର କାରଣ ଓ ସମ୍ଭାବ୍ୟ ଜଟିଳତା ତଥା ଡାଇବେଟିସ୍ ରୋଗୀଙ୍କ ପାଇଁ ଉଚିତ ଖାଦ୍ୟ ଓ ବ୍ୟାୟାମ, ଆସନ୍ତୁ ଏସବୁ ବିଷୟରେ ଆମେ ଡାକ୍ତରଙ୍କଠାରୁ ଜାଣିବା। ଡାଇବେଟିସ୍ ରୋଗ ମଧ୍ୟ ଆମର ଆଖି, ଦାନ୍ତ ଓ ଚର୍ମ ଆଦି ଉପରେ ପ୍ରଭାବ ପକାଇପାରେ, ତେଣୁ ଆଜିର ଏହି ଏପିସୋଡ଼ରେ ଡାଇବେଟିସ୍କୁ ନେଇ ଆପଣଙ୍କ ମନରେ ଆସୁଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଥମ ଜିନିଷ ହେଲା ଆମେ ଦେଖିବା ଯେ ଏସିଆନ୍ ପପୁଲେସନ୍ରେ ଡାଇବେଟିସ୍ ବହୁତ ମାତ୍ରାରେ ରହୁଛି। କାହିଁ କହୁଛି, ଆମ ପାଖରେ ବର୍ତ୍ତମାନ ଖାଦ୍ୟର ଆଡିକୁଏସି ହେଉଛି ବହୁତ ଅଧିକା, ମାନେ ଆପଣ ବହୁତ ଆଡିକୁଏଟ୍ ଏମାଉଣ୍ଟର ଖାଦ୍ୟ ରହିଲା। ଆମର ଜିନ୍ ହେଉଛି କନଜର୍ଭ ଜିନ୍, ମାନେ ଯିଏକି କନଜର୍ଭ କରୁଛି ଏନର୍ଜି, ବର୍ତ୍ତମାନ ଆମେ ସଫିସିଏଣ୍ଟ ଖାଦ୍ୟ ଖାଇଲେ, ସୋ ଦ୍ୟାଟ୍ ଲିଡ୍ସ ଟୁ ଆକ୍ଚୁଆଲି ଇନକ୍ରିଜ୍ ଇନ୍ ଓବେସିଟି, ମେଦବହୁଳତା ହେଲା, ଆଣ୍ଡ ସେଟା ହେଲା ୱାନ୍ ଅଫ୍ ଦ ବିଗେଷ୍ଟ ରିଜିନ୍ ଯେଉଁଥିପାଇଁ ଆମର ଡାଇବେଟିସ୍ର ନମ୍ବର ବଢ଼ି ଚାଲିଛି। ନେକ୍ସଟ କଥା ଆମେ କଥା ହେବା ଯେ ଡାଇବେଟିସ୍ କାହାକୁ କହିବା, କେତେବେଳେ କହିବା, ଯେତେବେଳେ ଆମର ବ୍ଲଡ୍ରେ ଗ୍ଲୁକୋଜ୍, ଫାଷ୍ଟିଂ ବ୍ଲଡ୍କୋଜ୍ 126 mg/% ଅଧିକା, ଖାଇବା ପରଟା 200 mg/% ଅଧିକା, ବା ଏ ରାଣ୍ଡମ୍ ବ୍ଲଡ୍କୋଜ୍ ମାନେ ଗୋଟେ ଯେକୌଣସି ଦିନର ଯେକୌଣସି ସମୟର ବ୍ଲଡ୍କୋଜ୍ 200ରୁ ଅଧିକା ପ୍ଲସ୍ ସିମ୍ପଟମ୍ ଅଫ୍ ଡାଇବେଟିସ୍ ଥିବ, ବା HbA1c ଆମେ ଗୋଟେ ଦେଖନ୍ତି 3 ମାସର ଆଭରେଜ୍, ଯଦି ସେଟା 6.5ରୁ ଅଧିକା ଅଛି, ତାହେଲେ ଆମେ ଲୋକଟାକୁ ଡାଇବେଟିସ୍ ହେଇଛି ବୋଲି କହିପାରିବା। ଯଦି 126ରୁ ଅଧିକାକୁ ଆମେ ଡାଇବେଟିସ୍ କୁହନ୍ତି ନର୍ମାଲ କ'ଣ, ଯଦି 100ରୁ କମ୍ ଅଛି ଫାଷ୍ଟିଂଟା ନର୍ମାଲ, ଯଦି ଖାଇବା ପର 2 ଘଣ୍ଟାରେ ଖାଇବା ପର 2 ଘଣ୍ଟା ଖାଇବା ପରଟା 140ରୁ କମ୍ ଅଛି ସେଟା ନର୍ମାଲ, ଯଦି ବ୍ଲଡ୍କୋଜ୍ଟା ଫାଷ୍ଟିଂଟା 100ରୁ 126 ଭିତରେ ରହିଲା, ତାହେଲେ ତାକୁ କୁହାଯାଏ ବର୍ଡର୍ ଲାଇନ୍ ଡାଇବେଟିସ୍ ବା ଇମ୍ପେୟାର୍ଡ଼ ଫାଷ୍ଟିଂ ଗ୍ଲୁକୋଜ୍। ଆଉ ଯଦି ଖାଇବା ପରଟା 140ରୁ 199 ଭିତରେ ରହିଲା, ତାହେଲେ ତାକୁ କୁହାଯାଏ ଇମ୍ପେୟାର୍ଡ଼ ଗ୍ଲୁକୋଜ୍ ଟଲରାନ୍ସ। ବୋଥ୍ ଇମ୍ପେୟାର୍ଡ଼ ଫାଷ୍ଟିଂ ଗ୍ଲୁକୋଜ୍ ଏବଂ ଇମ୍ପେୟାର୍ଡ଼ ଗ୍ଲୁକୋଜ୍ ଟଲରାନ୍ସକୁ ଆମେ ପ୍ରି ଡାଇବେଟିକ୍ ଷ୍ଟେଜ୍କୁ, କାରଣ ସେମାନଙ୍କର ଡାଇବେଟିସ୍ ହେବାର ରିସ୍କ ହେଲା 3ରୁ 4 ଗୁଣ ଅଧିକା। ଆମ ଶରୀରରେ ଯେତେବେଳେ ଇନ୍ସୁଲିନ୍ର ମାତ୍ରାରେ କିଛି ଅନିୟମିତତା ଦେଖାଯାଏ ବା ଏହାର କ୍ଷରଣ ବନ୍ଦ ହୋଇଯାଏ, ସେତେବେଳେ ରକ୍ତରେ ଶର୍କରା ବା ସୁଗାର ମାତ୍ରା ବଢ଼ିଯାଏ। ଏହି ଅବସ୍ଥାକୁ ଡାଇବେଟିସ୍ ବୋଲି କୁହାଯାଏ। ଡାଇବେଟିସ୍ କେତେ ପ୍ରକାରର, ଆସନ୍ତୁ ଏ ବିଷୟରେ ଜାଣିବା। ମୁଖ୍ୟ ଯଦି ଡିଭିଜନ ଆପଣ କହିବେ ଟାଇପ୍ 1, ଯେଉଁଟାକି ଆମେ ଇନ୍ସୁଲାଇଟିସ୍ କିମ୍ବା ଆପଣଙ୍କର ଇନ୍ସୁଲିନ୍ କ୍ଷରଣ କରୁଥିବା ଯେଉଁ ସମସ୍ୟା, ଯେଉଁ ପାନକ୍ରିଜ୍ ବା ଆଗ୍ନେସାର ଯେତେବେଳେ ଇନ୍ସୁଲାଇଟିସ୍ କିମ୍ବା ଇନଫେକ୍ସନ୍ ହେଇକି ଯେତେବେଳେ ଇନ୍ସୁଲିନ୍ର କ୍ଷରଣ ବନ୍ଦ ହେଇଯାଏ, ତ ଆମେ ତାକୁ ଟାଇପ୍ 1 କହିଥାଉ। ଆଜିକାଲି କିଛିଟା ନୂତନ ଭେରାଇଟି ଯେମିତିକି ଅଟୋଇମ୍ୟୁନ୍ ଡାଇବେଟିସ୍, ମୋଡି ହେଲା, ସେଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରାହେଉଛି। ଦ୍ୱିତୀୟ ପରିସଂଜ୍ଞାନ ଟାଇପ୍ 2 ଭେରାଇଟି, ଯେଉଁଟାକି ୟୁଜୁଆଲି ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ହୁଏ, ତା ମାନେ ଆପଣଙ୍କ ଦେହରେ ଇନ୍ସୁଲିନ୍
କ୍ଷରଣ ହେଉଛି ସତ, କିନ୍ତୁ ସେଗୁଡ଼ିକ ୟୁଟିଲାଇଜ୍ ହେଇପାରୁନାହିଁ। ମୁଖ୍ୟତଃ ଏଇଟା ମଧ୍ୟବର୍ଗ କିମ୍ବା ପ୍ରାପ୍ତବୟସ୍କରେ ଏଇଟା ହୁଏ। 70-80-90% ଲୋକ ଏଇ ବର୍ଗରେ ଅଛନ୍ତି। ଏତଦ୍ବ୍ୟତୀତ ଅନ୍ୟ ଗୋଟିଏ ବର୍ଗ ରହୁଛି GDM, ଯେଉଁଟାକି ଜେଷ୍ଟେସନାଲ୍ ଡାଇବେଟିକ୍ ବା ଗର୍ଭବତୀ ମହିଳା ବେଳକୁ ହୁଏ। ଆଉ ଅଟୋମୁନ୍ ଡିଜିଜ୍ର ବିଭିନ୍ନ ପ୍ରକାର ବେଥର ଅଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଅନ୍ତର୍ଭୁକ୍ତ କରାହେଉଛି। ମୋଡି ଅଛି, ଇନ୍ସୁଲିନ୍ ଡିପେଣ୍ଡାଣ୍ଟ କେତେ ଗୁଡ଼ିଏ ଭେରାଇଟି ଅଛି, ଏଗୁଡ଼ିକ ମଧ୍ୟ ନୂତନ ଭେରାଇଟି। ତେଣୁ ମୁଖ୍ୟ ଯଦି ଆପଣଙ୍କ ଭେରାଇଟି ଦୁଇଟି ଦେଖିବେ, ତାହେଲେ ମୁଖ୍ୟ 2-3 ଆପଣ ଦେଖିବେ, ସେଥିରେ ଗର୍ଭବତୀ ମହିଳାମାନଙ୍କର ଡାଇବେଟିସ୍, Type 1 ଡାଇବେଟିସ୍ ମାନେ ଛୋଟ ଛୁଆମାନଙ୍କୁ ଯେଉଁ ଡାଇବେଟିସ୍ ହୁଏ, କିମ୍ବା ଇନ୍ସୁଲିନାଇଟିସ୍ କିମ୍ବା ଇନ୍ସୁଲିନ୍ କ୍ଷରଣ କମିଯିବା ଦ୍ୱାରା ଯେଉଁ ଡାଇବେଟିସ୍ ହୁଏ, ଏବଂ ଯେଉଁଟାକ Type 2 ଡାଇବେଟିସ୍, ଯେଉଁଟା ମୁଖ୍ୟ ଡାଇବେଟିସ୍ ବୋଲି ଆମେ ଯେଉଁଟା ଆଲୋଚନା କରୁ ସେଥିରେ ଅନ୍ତର୍ଭୁକ୍ତ ଅଛି। ହଁ, ଡାଇବେଟିସ୍ ହେଉଛି 3 ପ୍ରକାରର, Type 1, Type 2 ଏବଂ ଜେଷ୍ଟେସନାଲ। ଏବେ ଜାଣିବା ଡାଇବେଟିସ୍ର ବିଭିନ୍ନ ଲକ୍ଷଣ ଓ କାରଣ, ଜାଣିଲେ ସିନା ଏହି ରୋଗକୁ ଜିଣିବା। ଜୀବନଶୈଳୀରେ ପରିବର୍ତ୍ତନ, ମେଦବହୁଳତା, ଷ୍ଟ୍ରେସ୍ ଏବଂ ଜେନେଟିକ୍ ପ୍ରିପୋର୍ଡାନ୍ସ, ମାନେ ଆପଣଙ୍କର ଯଦି ଆପଣଙ୍କର ବାପା ମାଆଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ବହୁତ ଅଧିକା ରହିବ। ଡାଇବେଟିସ୍ ଯେତେବେଳେ ପ୍ରାରମ୍ଭିକ ସଂଜ୍ଞା ହିସାବରେ ଆମେ ଦେଖେ, ତା'ମାନେ 3 ଜିନିଷ ସେଥିରେ କୁହାଯାଏ, ପଲିଫେଜିଆ, ପଲିୟୁରିଆ, ପଲିଡିପ୍ସିଆ, ତା'ମାନେ ଅଧିକା ପରିସ୍ରା ହେବା, ଅଧିକା ଭୋକ ଲାଗିବା, ଓଜନ କମିଯିବା ଏବଂ ବାରମ୍ବାର ଆପଣଙ୍କୁ ଭୋକ ଲାଗିବ। ଏତଦ୍ ବ୍ୟତୀତ ବହୁତ ଗୁଡ଼ିଏ ଲକ୍ଷଣ ଦେଖାଯାଏ ଯେଉଁଗୁଡ଼ାକ ପ୍ରାଇମେରୀ ସିମ୍ପଟମ୍ସ ନ ହୋଇଥାଇପାରେ, ଯେମିତି ଆପଣ ଅତ୍ୟଧିକ ଅବଶ ଲାଗିବ, ଗୋଡ଼ ହାତ ଦୁର୍ବଳ ଲାଗିବ, ଓଜନ କମିଯିବ, ଅନ୍ୟାନ୍ୟ ଇନଫେକ୍ସନ୍ ହେବ ଯାହାକି ଆପଣଙ୍କ ଦେହରେ ଶୁଖିବ ନାହିଁ। ବେଳେବେଳେ ଦେଖାଯାଏ ଅନ୍ୟାନ୍ୟ ଇନଫେକ୍ସନ୍ ପରେ ଡାଇବେଟିସ୍ର ନିର୍ଣ୍ଣୟ କରାଯାଏ, ଯେମିତିକି ଅତ୍ୟଧିକ ଫଙ୍ଗାଲ ଇନଫେକ୍ସନ୍ ହେବ, ୟୁରିନାରୀ ଇନଫେକ୍ସନ୍ ହେବ, ଆପଣଙ୍କର ମାଂସପେଶୀ ଗୁଡ଼ିକ ଧୀରେ ଧୀରେ ସରୁ ହୋଇଯିବ, ମୁଣ୍ଡ ବଥେଇବା ଏବଂ ପରିସ୍ରାରେ ଆପଣଙ୍କର ପିମ୍ପୁଡ଼ି ଲାଗିବା, ତା ସହିତ କୌଣସି ଘା ହେଲେ ସେଟିକୁ ନ ଶୁଖିବା। ଡାକ୍ତରଙ୍କ କହିବା ଅନୁସାରେ ଡାଇବେଟିସ୍ ହେଉଛି ଏକ ଲାଇଫ୍ଷ୍ଟାଇଲ୍ ଡିଜର୍ଡର୍ ବା ଜୀବନଶୈଳୀ ଜନିତ ରୋଗ। ଏହି ରୋଗରେ ଆକ୍ରାନ୍ତ ହେଲେ ଶରୀରର ବିଭିନ୍ନ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଥାଏ। ଡାଇବେଟିସ୍ ଦେଖାଯାଏ ଦେହର କୌଣସି ବି ଅଙ୍ଗକୁ ଆଫେକ୍ଟ କରିପାରେ। ଯଦି ସ୍ନାୟୁଗତ ଦୁର୍ବଳତା ହୁଏ, ଦେହରେ ଜିମ୍ ହେବା, ସ୍ନାୟୁ ଗୁଡ଼ିକ ଦୁର୍ବଳ ହେବା ସହିତ ଆପଣଙ୍କର ଅବଶ ଲାଗିବା ଏବଂ ୱିକ୍ ହେଇଯିବା, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଏ। ବେଳେବେଳେ ଏଗୁଡ଼ିକ କମ୍ପ୍ଲିକେସନ୍ ହେଇକି ଷ୍ଟ୍ରୋକ୍ ହେବା, ଯେମିତିକି ବ୍ରେନ୍ରେ ଷ୍ଟ୍ରୋକ୍ ହେଲେ ଆପଣଙ୍କର ବାତ ମାରିବା, କୌଣସି ଗୋଟେ ପଟ ଅଙ୍ଗ ଲେଫ୍ଟ ସାଇଡ୍ ହେଉ ବା ରାଇଟ୍ ସାଇଡ୍ ଅଙ୍ଗ ଗୁଡ଼ିକ ଶିଥିଳ ପଡ଼ିଯିବା, ସେନ୍ସଲେସ୍ ହେଇଯିବା ଏବଂ ବାତ ମାରିବା ଭଳି ଲକ୍ଷଣ ଦେଖାଯାଏ। ଯଦି ହାର୍ଟକୁ ଆଫେକ୍ଟ କରେ, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ହାର୍ଟର ଇନଭଲ୍ଭମେଣ୍ଟ ହୁଏ, ଷ୍ଟ୍ରୋକ୍ ଠାରୁ ଆରମ୍ଭ କରିକି କାର୍ଡ଼ିଓମାୟୋପାଥି ପର୍ଯ୍ୟନ୍ତ ବହୁତ ପ୍ରକାର ଦେଖାଯାଏ ଏବଂ ତଦନୁଯାୟୀ ତା'ର ଲକ୍ଷଣ ମଧ୍ୟ ଦେଖାଯାଏ, ଯେମିତିକି ନିଶ୍ୱାସ ନେବାରେ ଅସୁବିଧା ହେବା, ଦହିଁସ ଲାଗିବା, ଚେଷ୍ଟ ପେନ୍ ହେବା। ବହୁତ ସମୟରେ ଆମେ ଦେଖିଛେ ଲଙ୍ଗସ୍ର ଇନଫେକ୍ସନ୍ ମଧ୍ୟ ହୁଏ ଏବଂ ଲଙ୍ଗସ୍ ଜନିତ ସମସ୍ୟା ଲାଗି ଆପଣଙ୍କୁ ଦହିଁସ ହୁଏ। ପେଟ ଜନିତ ସମସ୍ୟା ଯେତେବେଳେ ଦେଖାଯାଏ ଗ୍ୟାଷ୍ଟ୍ରୋପାରାସିସ୍ ହୁଏ, ଝାଡ଼ା ଠିକ୍ସେ ନ ହେବା, ପେଟ କାଟିବା, ଝାଡ଼ା କ୍ଲିୟର୍ ନ ହେବା, ପେଟ ଫାମ୍ପିବା ଏବଂ ଏସବୁ ଲକ୍ଷଣ ମଧ୍ୟ ଦେଖାଯାଏ। ଯଦି ଆପଣଙ୍କର କୌଣସି ବି ଲକ୍ଷଣ ବହୁତ ଦିନ ଧରି ପରସିଷ୍ଟେଣ୍ଟଲି ରହୁଛି, ଆପଣଙ୍କର ଓଜନ ଧୀରେ ଧୀରେ କମିଯାଉଛି ଏବଂ ଆପଣଙ୍କର ମେଦବହୁଳତା ଅଛି, ଆପଣଙ୍କର ଓଜନ ବହୁତ ଅଧିକା ଅଛି, ତା ସହିତ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି, ବାପା ମାଆଙ୍କୁ ଯଦି କାହାକୁ ଡାଇବେଟିସ୍ ଅଛି ଏବଂ ଆପଣଙ୍କ 30-35 ଉର୍ଦ୍ଧ୍ୱ ଅଛି, ତାହେଲେ ସମ୍ଭବତଃ ଆପଣଙ୍କର ଚିକିତ୍ସା ପାଇଁ ନିରୂପଣ କରିବା ଦରକାର ଅଛି। ଡାଇବେଟିସ୍ରୁ ମୁଖ୍ୟତଃ ଉଚ୍ଚ ରକ୍ତଚାପ, ହୃଦଘାତ, କିଡ଼ନୀ ରୋଗ, ନ୍ୟୁରୋ, ଆଖି ଏବଂ ରକ୍ତନଳୀ ଜନିତ ବିଭିନ୍ନ ସମସ୍ୟା ଦେଖାଯିବାର ସମ୍ଭାବନା ଥାଏ। ଗୋଟିଏ ରୋଗରୁ ଏମିତି ଅନେକ ରୋଗର ଜନ୍ମ। ୟୁଜୁଆଲି କମ୍ପ୍ଲିକେସନ୍କୁ 2 ଆକ୍ୟୁଟ୍ କମ୍ପ୍ଲିକେସନ୍ ଏବଂ କ୍ରୋନିକ୍ କମ୍ପ୍ଲିକେସନ୍ କ'ଣ, ଯେଉଁଟାକି ବହୁତ ଦିନ ଧରି ଆପଣଙ୍କ ଦେହରେ ଡାଇବେଟିସ୍ ରହିବା ଦ୍ୱାରା ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରେ। ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ମାକ୍ରୋଭାସ୍କୁଲାର କମ୍ପ୍ଲିକେସନ୍। ମାଇକ୍ରୋଭାସ୍କୁଲାର ମାନେ ଆମର ଛୋଟ ଛୋଟ ଧମନୀ ଯେଉଁ ଅଛି, ସେଗୁଡ଼ିକର ରକ୍ତ ପ୍ରବାହ ଯେତେବେଳେ କମିଯାଏ, ସେତେବେଳେ ଆପଣଙ୍କର ଆଖି କୁହନ୍ତୁ, କିଡ଼ନୀ କୁହନ୍ତୁ, ହାର୍ଟ କୁହନ୍ତୁ ଏବଂ ସ୍ନାୟୁ କୁହନ୍ତୁ, ଏଗୁଡ଼ିକ ଆଫେକ୍ଟ କରି ଏଗୁଡ଼ିକ ତାର ତଦନୁଯାୟୀ ରୋଗ ଡେଭଲପ୍ କରେ। ଯେମିତିକି କିଡ଼ନୀରେ ଆପଣଙ୍କର ମାଇକ୍ରୋ ଆଞ୍ଜିଓପାଥି ହେଇକି ଆପଣଙ୍କର ନେଫ୍ରୋପାଥି ଡେଭଲପ୍ କରେ, ଗ୍ରାଜୁଆଲି କିଡ଼ନୀଟି ଖରାପ ହେବା ଆରମ୍ଭ କରେ ଏବଂ କିଡ଼ନୀ ଫେଲିଓର ଡେଭଲପ୍ କରେ। ହାର୍ଟରେ ମଧ୍ୟ ସେହିପରି କାର୍ଡ଼ିଓମାୟୋପାଥି କୁହନ୍ତୁ, ଇସ୍କେମିକ୍ ହାର୍ଟ ଡିଜିଜ୍ କୁହନ୍ତୁ, ଏପରି ବିଭିନ୍ନ ପ୍ରକାର ହାର୍ଟର ସମସ୍ୟା ଦେଖାଯାଏ। ସ୍ନାୟୁଗୁଡ଼ିକ ଦୁର୍ବଳ ହେବା ଦ୍ୱାରା ଝିମ୍ କରିବା, ରାତିରେ ଗୋଡ଼ଗୁଡ଼ିକ ଅବଶ ଲାଗିବା, ଜଳାପୋଡ଼ା କରିବା, ଲଙ୍କା ମରିଚ ଲଗେଇଲା ଭଳିଆ ଲକ୍ଷଣ ମଧ୍ୟ ଦେଖାଯାଏ। ଯେତେବେଳେ ସ୍ନାୟୁଗତ ଦୁର୍ବଳତା ଦେଖାଯାଏ, ଆମେ ଯେଉଁଟାକି ପେରିଫେରାଲ ନ୍ୟୁରୋପାଥି ବୋଲି କହୁ, ଯେଉଁଟାକି ଅନେକ ପ୍ରକାରର ଅଛି, କିନ୍ତୁ ମୁଖ୍ୟତଃ ଏହି ସମସ୍ୟା ଦେଇ ରୋଗୀମାନେ
प्रेजेंट करते माइक्रो एंजियोपैथी हिसाब से आपंकर बड़ बड़ रक्तनली जितेबले ब्लॉकेज हुए जमीक गोड़ से आप रक्तनली ब्लॉकेज हो आपको पेरिफेरल वास्कुलर डिजीज हुए गोड़ कला पड़ जाए रक्त संचालन नहवा द्वारा घा सुखे ना गोड़ आंगुठी कला पड़ जा द्वारा संभवतः तापर इन्फेक्शन होकर काटा पड़े तेणु जितेबले आम्पुटेसन कथा चिंता कराए डायबिटीज पेसेंट देखा जाए जिते लोकर आम्पुटेसन होती मुख्यतः पखापाखि 50% लोक डायबिटीज थाए सेगुड़ अनकंट्रोल थाए तेणु डायबिटीज जदि कंट्रोल न रहा यह सब कम्प्लिकेसन डेभलप पेरिफेरल भास्कुला डीज हमार संभावना थाए तेणु डायबिटीज को कंट्रोल करने आमको सुगार को कंट्रोल रखा दरकार अच्छी डाक्तर परामर्श नहीं ठीक समय औषध खावा ठीक परिमाण में टार्गेट लेवल आचिव करके ट्रिटमेंट करवाटा हूँ सब बड़ आह्वान प्रति लोकपाई प्रति डाक्तर पर। Executive Health Checkup, the Radio Diagnostics and Imaging Services and the Center of the Administrative Department and the OPD Critical and Sensitive Departments of Laboratory Services, Dialysis, and with one goal, one passion. Every patient, anytime. वास्तविक डायबिटीज एक स्लो पॉइजन परी एहा विभिन्न बाटरे मनुष्यर शरीर को क्षति पहुँचाई थाए तेणु ठिकणा समय डाक्तर को देखाई एहार चिकित्सा करिबा जरूरी आसंतु एही रोगर विभिन्न चिकित्सा बाबद जानिबा। आम मेनली ट्रीटमेंट को आम डायबिटीज दुई भाग विभक्त करू गोटे डाइट एंड एक्सरसाइज आ गोटे औषध औषध पर तो आप डिफरेन्टली आपर फिजिशियन सहित डाक्टर सहित कंटाक्ट कले सी डेफिनेटली औषध विषय जनइबे। डाएट डायबिटीस कहले यूजुआली आम डिवाइड करू कार्बोहाइड्रेट प्रोटीन एंड फैट कार्बोहाइड्रेट दिन को 150 ग्राम पाखापाखि टोटाल होल डे रे प्रोटीन हूँ 1 ग्राम पर के जी पर डे तो तेणु गोटे आवरेज रफली 60-65 ग्राम प्रोटीन पर डे एंड फैट हूँ अराउंड 10-20% अफ टोटाल क्यालोरी तेणु पर डे आम डायबिटीस रफली को दिनकु 15-20 ml रु अधिका तेल खाइबा अलाउ नै। फ्रुट्स रे फाइब्रस फ्रुट भल कौनसी फल जूस न पी जदि आपण होजे होल फ्रुट चोबे खाइबे दैट इज बेस्ट थिंग आउ नॉर्मली आंब कदळी अंगूर सपेटा नडिया एगुरा आम अवॉइड करू नडिया अवॉइड करू एतेंगे त जो कोलेस्ट्रॉल बढ़ अदरवाइज बाकी रेस्ट ऑफ द फ्रुट्स आपण नै परिबे अराउंड 150-200 ग्राम पर डे एंड बाय च्यूइंग फ्रुट जूस यूजुअली इवन इफ फ्रेश फ्रुट जूस इवन इफ यू आर मेकिंग एट होम वन्स यू आर ग्राइंडिंग द फाइबर्स विल बी लॉस्ट एंड सडनली इट कैन कॉज सडन राइज ऑफ ब्लड ग्लूकोज। आपण देखिथिबे डायबिटीज रे पीड़ित व्यक्ति माने सबुबेले निज खाइबा पीबा को नै चिंता रे थांती कौन खाइबे कौन नै ताकु नै द्वंद रे पड़ी थांती अनेक लोक तो एठु सेठु शुणी भूल डाइट मध्य अपनै थांती हेले औषध बा इंसुलिन भली सठिक डाइट आपणक डायबिटीज कंट्रोल रे विशेष भूमिका नै थाए सुनंतु कौन कहते डायटिशियन डायबिटीज रे आपणकर जेमती अच्छे संतुलित परिमाण कौन खाइबे फास्ट जानिबा दरकार आपण को खाद्य खाउचंती को खाद्य रे केतिकी परिमाण सिंपल कार्बोहाइड्रेट अच्छी केतिकी ग्लाइसेमिक इंडेक्स तादरे हायर साइड अच्छी से सब जानिबा आपणकर निहाती दरकार सेति पे आमे कोन करिया गोटे शेड्यूल बनेबा गोटे रूटीन लाइफ बनेबा सप्ताह रे 7 दिन आमे माने ब्रेकफास्ट टू नेके डिनर पर्यंत केतिकी खाउचे केतिकी परिमाण खाउचे आमर ग्लूकोज सिक्रेशन केते होची आमको हाइपोग्लाइसीमिया लागुची कि न लागुची गोटे 7 डेज रुटीन करेंगे से 7 डेज रुटीन ने आपने चेष्टा करेंगे आपणकर फाइबर क्वांटिटी अधिक थी कार्बोहाइड्रेट डेफिनेटली रही है कई कार्बोहाइड्रेट को बर्न करें बट कार्बोहाइड्रेट कम्प्लेक्स फर्मटा रखिए सिंपल फर्मटा रखिए जमी भात रुटी सब सिंपल कार्बोहाइड्रेट जाऊँगी फर एक्जाम्पल आप गोटे प्लेट रे भात बाढ़ी तो जीक भात बाढ़ी गोटे मुठा भात जदि नेले ताले दी मुठा डाली नेबे तो डाली रो क्वांटिटी आ भात डाली मिसे कि नेले तो भात रो जो कार्बोहाइड्रेट कंटेंट थाए सेटा ब्रेक डाउन हे जाए तो भात आ डाली रो कॉम्बिनेशन टा बहुत इंपोर्टेंट आ प्रत्येक मासरे नोट्स बनन तो आपन का शुगर रो वैल्यू केते कमुची आ केते बढुची तो सेही मात्रा रे आपन का न्यूट्रिशनिस्ट का सहित कथा होंतु जे आपन का डाइट रो जदि किछि एक्सचेंज फूड ऑफर देबारे से माने एक्सचेंज फूड रे किछि आपन को हेल्प करि परबे दे नेट्स सेटा आपन को बहुत ही हेल्प करि।
ଆପଣ ଆପଣଙ୍କ ପ୍ରତ୍ୟେକ ମାସରେ ଆପଣଙ୍କ ଯେଉଁ ଚେକଅପ୍ ଅଛି ହେଲ୍ଥ ଚେକଅପ୍ ସେଇଟା ନିହାତି ଦରକାର। ଆପଣ ଆପଣଙ୍କର କନ୍ସଲ୍ଟ ଡକ୍ଟରଙ୍କ ସହିତ ପ୍ରପର୍ଲି ଚେକଅପ୍ କରନ୍ତୁ ଆଉ ପ୍ରତ୍ୟେକ ମାସରେ ନୋଟ୍ସ ବନାନ୍ତୁ ଆପଣଙ୍କ ସୁଗରର ଭାଲ୍ୟୁ କେତେ କମୁଛି ଆଉ କେତେ ବଢ଼ୁଛି। ତ ସେଇ ମାତ୍ରାରେ ଆପଣ ଆପଣଙ୍କ ନ୍ୟୁଟ୍ରିସନିଷ୍ଟଙ୍କ ସହିତ କଥା ହୁଅନ୍ତୁ ଯେ ଆପଣଙ୍କ ଡାଏଟ୍ରେ ଯଦି କିଛି ଏକ୍ସଚେଞ୍ଜ ଫୁଡ୍ ଅଫର୍ ଦେବାରେ ସେମାନେ ଏକ୍ସଚେଞ୍ଜ ଫୁଡ୍ରେ କିଛି ଆପଣଙ୍କୁ ହେଲ୍ପ କରିପାରିବେ ଦେନ୍ ଇଟ୍ସ ସେଇଟା ଆପଣଙ୍କୁ ବହୁତ ହି ହେଲ୍ପ କରିବ। ଲାଷ୍ଟ ଜିନିଷ ଆପଣ ସମସ୍ତଙ୍କ ପାଖକୁ ଯାଇପାରିବେ ବଟ୍ ଫାର୍ଷ୍ଟ ହେଉଛନ୍ତି ଆପଣ ନିଜେ ହିଁ ନିଜର ଟିଚର। ଯଦି ଆପଣଙ୍କ ୱିଲ୍ ପାୱାର ଡେଡିକେସନ୍ ଆଉ ଆପଣଙ୍କ ଭିତରେ କମ୍ପେନ୍ସନେଟ୍ ଅଛି ଯେତିକି ଆପଣମାନେ ନିଜକୁ ଯେତିକି ଏନ୍ଗେଜ୍ କରାଇପାରିବେ ଆପଣଙ୍କର ଲାଇଫ୍ ଷ୍ଟାଇଲ୍କୁ ସଜାଡ଼ିବାରେ ଆପଣ ନିଜେ ହିଁ ଆପଣଙ୍କୁ ଡାଇବେଟିକ୍ରୁ ମୁକ୍ତ କରିପାରିବେ। ଠିକ୍ କଥା, ଆପଣ ନିଜେ ହିଁ ନିଜର ଗାଇଡ଼ ହେବାକୁ ପଡ଼ିବ। ପ୍ରତିଦିନ ପ୍ରତି ସପ୍ତାହରେ ନିଜର ଖାଦ୍ୟର ହିସାବ ରଖିବାକୁ ପଡ଼ିବ। ତେଣୁ ଏ ବିଷୟରେ ଆପଣ ନିଜର ଡାଏଟିସିଆନ୍ଙ୍କ ଠାରୁ ସବୁ କଥା ଭଲ କରି ବୁଝି ନିଅନ୍ତୁ। ଡାଇବେଟିସ୍ ଥିଲେ ଏହା ଆମର ଆଖିକୁ ପ୍ରଭାବିତ କରିପାରେ। ଅନେକ ସମୟରେ ଏହା ଜଟିଳ ଚକ୍ଷୁ ସମସ୍ୟାର କାରଣ ମଧ୍ୟ ହୋଇପାରେ। ତେଣୁ ଅବହେଳା କଲେ ବିପଦ। ଡାଇବେଟିସ୍ ରୋଗୀଙ୍କଠାରେ ଦେଖାଯାଉଥିବା ଚକ୍ଷୁ ସମସ୍ୟାକୁ ଡାଇବେଟିସ୍ ରେଟିନୋପାଥି ବୋଲି କୁହାଯାଏ। ଏହା ଧୀରେ ଧୀରେ ଆଖିକୁ ପ୍ରଭାବିତ କରେ କିନ୍ତୁ ରୋଗୀ ଆରମ୍ଭରୁ ହୁଏତ ଜାଣିପାରେ ନାହିଁ। ଇଣ୍ଡିଆରେ ହାରାହାରି 100 ଜଣ ଡାଇବେଟିସ୍ ମାନଙ୍କର 12 ଜଣଙ୍କର ଆଖି ବହୁତ ଖରାପ ଭାବେ ଆଫେକ୍ଟ ହୁଏ। ତାମାନେ 12% ଲୋକଙ୍କର ଡାଇବେଟିକ୍ ରେଟିନୋପାଥି ହେବାର ବହୁତ ସମ୍ଭାବନା ଅଛି। ଡାଇବେଟିକ୍ ରେଟିନୋପାଥି ଆମର ଆଖିର ପର୍ଦ୍ଦା ଯେଉଁଥିରେ ଆମର ଛବି ତିଆରି ହୁଏ ସେହି ଭାଗକୁ ଆଫେକ୍ଟ କରେ। ଆଉ କେଉଁମାନଙ୍କୁ ଏଇଟା ବେଶୀ ହେବାର ସମ୍ଭାବନା, ଯଦି ଡାଇବେଟିସ୍ ଭଲରେ କଣ୍ଟ୍ରୋଲ ନ ରହେ କି ଡାଇବେଟିସ୍ ସାଙ୍ଗରେ ଅନ୍ୟ ରୋଗ ଯେମିତି ବ୍ଲଡ୍ ପ୍ରେସର କି କୋଲେଷ୍ଟ୍ରଲ କିଡ଼ନୀ ଡିଜିଜ୍ ଯଦି ତା ସାଙ୍ଗରେ ମିଶିକି ଥାଏ ତେବେ ଡାଇବେଟିକ୍ ରେଟିନୋପାଥି ହେବାର ବହୁତ ସମ୍ଭାବନା ଥାଏ। ଡାଇବେଟିକ୍ ରେଟିନୋପାଥି ଏମିତି ହୁଏନି ଯେ ଗୋଟେ ଦିନରେ ବାହାରି ଆସିବ, ଯେମିତି କୋଭିଡ଼ ହେଇଗଲା କାଲି ଆପଣଙ୍କୁ ଜ୍ୱର ଜଣା ପଡ଼ିଲା ଆପଣ ଡାକ୍ତର ପାଖକୁ ପହଞ୍ଚିଗଲେ। କିନ୍ତୁ ଡାଇବେଟିସ୍ ସାଙ୍ଗରେ ଯେଉଁ ଆଖି ଅସୁବିଧା ହୁଏ ଡାଇବେଟିକ୍ ରେଟିନୋପାଥି ସେଇଟା ବହୁତ ଧୀରେ ଧୀରେ ଷ୍ଟାର୍ଟ ହୁଏ, ପାଖାପାଖି କିଛି ବର୍ଷ ଲାଗିଯାଏ ଆମେ ଜାଣିବା ପୂର୍ବରୁ ଯେ ଆଖି ଅଲରେଡି ଆଫେକ୍ଟ ହେଇଗଲାଣି। ଆଖିର ବିଭିନ୍ନ ଭାଗରେ ତାର ପ୍ରଭାବ ଦେଖାଯାଏ। ରେଟିନାରେ ଛୋଟ ଛୋଟ ରକ୍ତବିନ୍ଦୁ ଆସିବା ଆରମ୍ଭ ହୁଏ ଯେଉଁଥିରେ କି ପେସେଣ୍ଟକୁ ବିଲକୁଲ ଜଣାପଡ଼େନି ଯେ ଆଖି ଭିତରେ କିଛି ବ୍ଲିଡ଼ିଂ ହେଉଛି ବୋଲି। କିନ୍ତୁ ଆଖିର ସେଣ୍ଟର ଭାଗରେ ଯେତେବେଳେ ଡାଇବେଟିକ୍ ମାକୁଲାର ଏଡିମା ପ୍ରଭାବ ଦେଖାଏ ସେତେବେଳେ ପେସେଣ୍ଟ ମାନେ ଜାଣନ୍ତି ଯେ ତାଙ୍କୁ କିଛି ଧୂଆଁଳିଆ ଦେଖାହେଉଛି। କିନ୍ତୁ ତା ଆଗରୁ ଆଖିର ଲେନ୍ସ ବି ଆଫେକ୍ଟ ହେବା ଆରମ୍ଭ ହୁଏ। ଅଧିକାଂଶ ସମୟରେ ଆପଣ ଦେଖିବେ ଯେ ଆପଣଙ୍କ ଚଷମା ପାୱାରଟା ବାରମ୍ବାର ଚେଞ୍ଜ ହେଉଛି। ଯଦି ଆଜି କରିଥିବେ ଚଷମା ପୁଣି 6 ମାସ ପରେ ଦେଖିବେ ଚଷମା ପାୱାର ଚେଞ୍ଜ ହେଇଯାଇଥିବ। ତା ମାନେ ଆପଣଙ୍କର ବ୍ଲଡ୍ ସୁଗାର ଲେଭେଲଟା ଗୋଟେ କନଷ୍ଟାଣ୍ଟ ଲେଭେଲରେ ରହୁନି। ଯେତେବେଳେ ବ୍ଲଡ୍ ସୁଗାର ଲେଭେଲଟା ବହୁତ ଅଧିକା ହେଇଯାଏ ସେତେବେଳେ ଆଖିର ପାୱାରଟା ଚେଞ୍ଜ ହୁଏ, ପୁଣି ଯେତେବେଳେ ନର୍ମାଲ ହୁଏ ପୁଣି ଆଉଥରେ ପାୱାର ଚେଞ୍ଜ ହେଇଯାଏ। ସାଧାରଣତଃ ପ୍ରାଥମିକ ଅବସ୍ଥାରେ ଅନେକ ଡାଇବେଟିସ୍ ରୋଗୀ ସେମାନଙ୍କ ଆଖି ସମସ୍ୟା ବିଷୟରେ ଜାଣିପାରନ୍ତି ନାହିଁ, କିନ୍ତୁ ଠିକଣା ସମୟରେ ଚିକିତ୍ସା କରା ନଗଲେ ଜଣେ ରୋଗୀ ହୁଏତ ଦୃଷ୍ଟିହୀନତାର ଶିକାର ହୋଇପାରନ୍ତି। ଆସନ୍ତୁ ଏ ବିଷୟରେ ଅଧିକ ଜାଣିବା। ଯେମିତି ଆଖି ଭିତରେ ଇଞ୍ଜେକ୍ସନ୍ ଦେଇ ଡାଇବେଟିକ୍ ମାକୁଲାର ଏଡିମା ଟ୍ରିଟମେଣ୍ଟ କରାଯାଏ କି ଆଖିରେ ଲେଜର ଦେଇକି ମଧ୍ୟ ଡାଇବେଟିକ୍ ମାକୁଲାର ଏଡିମା ଟ୍ରିଟମେଣ୍ଟ କରାଯାଏ, ଏଇଟା ହେଉଛି ଡାଇବେଟିସ୍ର ଗୋଟେ ସ୍ତର ଯେଉଁଟା ତାର ଅନ୍ତିମ ସୀମାର ଏତେ ପର୍ଯ୍ୟନ୍ତ ପହଞ୍ଚିନି। ଡାଇବେଟିସ୍ ରେଟିନୋପାଥିର ଅନ୍ତିମ ସୀମା ସେତେବେଳେ ହୁଏ ଯେତେବେଳେ ଆଖି ସମ୍ପୂର୍ଣ୍ଣ ଭାବେ ରକ୍ତରେ ଭରିଯାଏ। ଏଇଟା ସେତେବେଳେ ହୁଏ ଯେତେବେଳେ ଲୋକମାନେ ଆସିକି ଆମ ପାଖରେ ପହଞ୍ଚନ୍ତି କୁହନ୍ତି ଯେ ହଠାତ୍ ସକାଳୁ ଉଠିଲା ବେଳକୁ ଆଉ ଦୃଶ୍ୟ ନାହିଁ। ଏହି ସମୟରେ ଆଖି ଭିତରଟା ଯେଉଁ ଆଖି ଡୋଳା ଅଛି ଡୋଳା ଭିତରେ ସମ୍ପୂର୍ଣ୍ଣ ଭାବରେ ରକ୍ତ ଜମି ଯାଇଥାଏ।
ଏହି ସମୟରେ ଆମକୁ ଆଖି ଅପରେସନ୍ କରି ସେ ରକ୍ତଟାକୁ ବାହାର କରିବା ପାଇଁ ପଡ଼େ। କିନ୍ତୁ ତାର ବି ପ୍ରତିକାର ଅଛି ଯଦି ଆମେ ରୋଗଟିକୁ ଆଗରୁ ଜାଣିପାରିବା। ଯେତେବେଳେ ପ୍ରଥମେ କିଛିଟା ରକ୍ତ ଛିଟା ଥାଏ ଆଖିରେ, ଯଦି ସେହି ସମୟରେ ଆମେ ଚିହ୍ନଟ କରିଦିଅନ୍ତି କି କିଛିଟା ରିସ୍କ ଆମେ ଦେଖନ୍ତି, ଆଖିରେ ସେହି ସମୟରେ ଲେଜର କରାଯାଏ। ସେହି ଲେଜରରେ ଏହି ପ୍ରକାର ବ୍ଲିଡିଂ ହେବାର ବହୁତ ରିସ୍କ କମିଯାଏ, ପାଖାପାଖି 50% ଲୋକଙ୍କର ରିସ୍କ କମିଯାଏ। ଆଖି ହେଉଛି ଆମର ଜୀବନ, ତେଣୁ ଡାଇବେଟିସ୍ ଥିଲେ ଜଣେ ରୋଗୀ କେତେବେଳେ ଆଖି ଡାକ୍ତରଙ୍କ ପାଖକୁ ଯିବା ଦରକାର, ଆସନ୍ତୁ ସେ ବିଷୟରେ ଭଲ କରି ବୁଝିନେବା। ଯଦି ଟାଇପ୍ 1 ଡାଇବେଟିସ୍ ଯେଉଁଟା ଆଡୋଲେସେନ୍ସରେ ଦେଖାଯାଏ, ସେମାନଙ୍କର ପ୍ରଥମ ଚିକିତ୍ସା କି ପ୍ରଥମ ସ୍କ୍ରିନିଂଟା 5 ବର୍ଷ ପରେ କରାଯାଏ, କି ସେମାନେ ଯେତେବେଳେ ପ୍ୟୁବର୍ଟିରେ ପହଞ୍ଚନ୍ତି ସେତେବେଳେ କରାଯାଏ। କିନ୍ତୁ ଡାଇବେଟିସ୍ ଯେତେବେଳେ ଟାଇପ୍ 2 ରୋଗ ନେଇକି ଆସେ, ଯେଉଁଟା ଆମର ବୟସ୍କ ଲୋକମାନଙ୍କୁ ଦେଖାଯାଏ, ଯେଉଁ ଦିନ ଆପଣଙ୍କର ଡାଇବେଟିସ୍ ଡାଇଗ୍ନୋସିସ୍ ହେବ ସେହି ଦିନ ହିଁ ଆପଣଙ୍କ ଆଖି ସ୍କ୍ରିନିଂ କରିବାଟା ବହୁତ ଜରୁରୀ। ଆର ସ୍କ୍ରିନିଂଟା ଖାଲି ଆଖିର ଚଷମା ପରୀକ୍ଷା କରିବା ତା ନୁହେଁ, ଆଖି ଭିତରର ଯେଉଁ ପରଦା ଅଛି ରେଟିନା ପରୀକ୍ଷାଟା କରିବାଟା ବହୁତ ଜରୁରୀ। ଆଉ ଏହି ପ୍ରକାର ରେଟିନା ପରୀକ୍ଷା ପ୍ରତି ବର୍ଷ କରାଯାଏ, ଯଦି ଆପଣଙ୍କ ଆଖି ଭଲ ବି ଥାଏ ପ୍ରତି ବର୍ଷ କରାଯାଏ। କିନ୍ତୁ ଯେତେବେଳେ ଆଖିରେ ଡାଇବେଟିକ୍ ରେଟିନୋପାଥି ଆରମ୍ଭ ହୋଇଯାଏ, ତାର ସମୟ ସୀମାଟାକୁ କମେଇ ଦିଆଯାଏ, ଯେମିତି ପ୍ରତି 6 ମାସରେ ଥରେ ଦେଖାଯାଏ କି ପ୍ରତି 3 ମାସରେ ଥରେ ଦେଖାଯାଏ। ଏସବୁ କିଛି ନିର୍ଦ୍ଧାରଣ କରାଯାଏ ଆପଣଙ୍କର ଡାଇବେଟିସ୍ର ରୋଗର ସ୍ତର ନେଇକି ଆଉ ଆପଣଙ୍କର ବାକି ସବୁ କିଛି କଣ୍ଟ୍ରୋଲ ନେଇକି। Executive Health Checkup, the Radio Diagnostics and Imaging Services and the Center of the Administrative Department and the OPD, Critical and Sensitive Departments of Laboratory Services, Dialysis, and with one goal, one passion. Every patient, anytime. ଔଷଧ, ଖାଦ୍ୟ, ଶାରୀରିକ ପରିଶ୍ରମ ସହ ବିଧିବଦ୍ଧ ବ୍ୟାୟାମ ଏବଂ ଲାଇଫଷ୍ଟାଇଲରେ ପରିବର୍ତ୍ତନ, ଏସବୁ କ୍ଷେତ୍ରରେ ଶୃଙ୍ଖଳା ଆସିଲେ ହିଁ ଜଣେ ଡାଇବେଟିସ୍ ରୋଗୀଙ୍କ ଜୀବନ ସହଜ ହୋଇପାରିବ, ସେ ଏକ ସୁସ୍ଥ ଜୀବନ କାଟିପାରିବେ। ବ୍ୟାୟାମର କୌଣସି ବିକଳ୍ପ ନାହିଁ, ତେଣୁ ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ଏକ ଭଲ ଉପାୟ ହେଲା ବ୍ୟାୟାମ। ପ୍ରତିଦିନ ଅନ୍ତତଃ 30 ମିନିଟ୍ ପାଇଁ ବିଭିନ୍ନ ଶାରୀରିକ ବ୍ୟାୟାମ କଲେ ଡାଇବେଟିସ୍କୁ ଆମେ ନିୟନ୍ତ୍ରଣ ରଖିପାରିବା। କେବଳ ଡାଇବେଟିସ୍ ନୁହେଁ, ସୁସ୍ଥ ଓ ସୁନ୍ଦର ଜୀବନ ପାଇଁ ବ୍ୟାୟାମ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଡାଇବେଟିକ୍ ପେସେଣ୍ଟ ଷ୍ଟ୍ରେଙ୍ଗଥ୍ ଟ୍ରେନିଂ କରିବା ନିହାତି ଦରକାର, ଯାହାଫଳରେ ସେମାନେ ସୁସ୍ଥ ରହିପାରିବେ। ତା ଛଡ଼ା ଚାଲିପାରନ୍ତି, ସକାଳୁ ଉଠି ଚାଲିପାରନ୍ତି, କିନ୍ତୁ ସ୍କ୍ୱାଟ୍, ପୁଶ୍ଅପ୍ସ ଏହିସବୁ ଟାଇପ୍ର ଜିନିଷ ଯେଉଁଗୁଡ଼ାକ କଲେ ତାଙ୍କର ଲୋଅର୍ ବଡି, ଅପର୍ ବଡି, କୋର୍ ବଡିର ଷ୍ଟ୍ରେଙ୍ଗଥ୍ ଆଉ ହାଇପରଟ୍ରଫି ବଢ଼ିବ, ମସଲ ଷ୍ଟ୍ରଙ୍ଗ ହେବ, ମସଲ ଟୋନ୍ ହେବ। ସେଇ ଏକ୍ସରସାଇଜ୍ କରିବେ, ନିୟନ୍ତ୍ରିତ ଡାଏଟ୍ ଖାଇବେ। ଜଣେ ଲୋକ ସାଧାରଣ ଭାବେ ଘରେ ଫିଟ୍ ରହିବାକୁ ଅତି କମ୍ରେ 4 ଏକ୍ସରସାଇଜ୍ କରିବା ଦରକାର। ପ୍ରଥମଟି ହେଲା ସ୍ପଟ୍ ଜଗିଂ ଆଣ୍ଡ ଜମ୍ପିଂ ଜ୍ୟାକ୍ସ, ଦ୍ୱିତୀୟଟି ହେଲା ସ୍କ୍ୱାଟ୍, ତୃତୀୟଟି ହେଲା ହିନ୍ଦୁ ପୁଷ୍ଅପ୍, ଏବଂ ଲାଷ୍ଟ ଏକ୍ସରସାଇଜ୍ ପ୍ଲାଙ୍କ। ଆମେ ବର୍ତ୍ତମାନ 4 ଏକ୍ସରସାଇଜ୍ କରିବା। ଯେଉଁ 4 ଏକ୍ସରସାଇଜ୍ରେ ଆମର ଗୋଟେ ସାଧାରଣ ଲୋକ ତା ନିଜର ସ୍ୱାସ୍ଥ୍ୟ ରକ୍ଷା କରିପାରିବ। ଚାଲନ୍ତୁ ଦେଖିବା ଏଇ 4 ଏକ୍ସରସାଇଜ୍ କ'ଣ। ସ୍ପଟ୍ ଜଗିଂ ଆରମ୍ଭ କରିବା। ଏଇ ସ୍ପଟ୍ ଜଗିଂ ଅଲ୍ଟରନେଟ୍ ଗୋଡ଼ ଉଠାଇକିନା ଗୋଟେ ଜାଗାରେ ଦୌଡ଼ିଲା ଭଳିଆ ଷ୍ଟାର୍ଟ। ଏଇ ବ୍ୟାୟାମ କଲାବେଳେ ଆମେ ଶ୍ୱାସ ପ୍ରଶ୍ୱାସକୁ ବନ୍ଦ ନ ରଖି ଆରାମରେ ନିଶ୍ୱାସ ନେଉଥିବା ଛାଡ଼ୁଥିବା, ଏବଂ ସାଇଡ଼୍ରେ ହାତ ଚାଲିଥିବ, ଆଣ୍ଠୁ ଅତି କମ୍ରେ ହିପ୍ ଉଞ୍ଚା ଉଠିବ। ଏହି ବ୍ୟାୟାମକୁ ଅତି ଜୋରରେ ପ୍ରଥମ ନ କରିକିନା ମଧ୍ୟମ ଧରଣର ଗତିରେ 20 ସେକେଣ୍ଡ କରିବା, ଏବଂ ତାପରେ ଠିଆ ହୋଇଯିବା। ଦଶ ସେକେଣ୍ଡ ରେଷ୍ଟ ରହିଲା ପରେ ପୁଣି 20 ସେକେଣ୍ଡ ପାଇଁ ଜମ୍ପିଂ ଜ୍ୟାକ୍ସ କରିବା। ଜମ୍ପିଂ ଜ୍ୟାକ୍ସ ଷ୍ଟାର୍ଟ, ଦି ଗୋଡ଼ ଦୁଇପଟକୁ ଚଉଡ଼ା ହେବା ସହିତ ଦୁଇ ହାତ ଦୁଇପଟକୁ ଚଉଡ଼ା ହେବ, ଏବଂ ପୁଣି ଯୋଡ଼ି ହେବ ଦୁଇ ଗୋଡ଼, ଦୁଇ ହାତ ଥାଇ ପାଖକୁ ଆସିବ। 20 ସେକେଣ୍ଡ କଲାପରେ ପୁଣି 10 ସେକେଣ୍ଡ ଠିଆ ହୋଇକି ରେଷ୍ଟ ନେବା।
ଦ୍ୱିତୀୟଟି ହେଲା ସ୍କ୍ୱାଟ୍ସ, ଆମେ ଓଡ଼ିଆରେ ତାକୁ ବୈଠକ ବୋଲି କହୁ। ଏଥିପାଇଁ ଗୋଡ଼ ମଧ୍ୟରେ ଏକ କାନ୍ଧ ଚଉଡ଼ା ବ୍ୟବଧାନ ରଖି ଠିଆ ହୁଅନ୍ତୁ। ପାଦ ସାଧାରଣ ଟିକେ ସାଇଡ଼କୁ ସାଇଡ଼କୁ ରହିବ ଏବଂ ହାତ ସାମ୍ନାରେ ରଖନ୍ତୁ। ଶ୍ୱାସ ନେବା ସହ ପାରାଲାଲୁ ଟିକେ ତଳକୁ ବସନ୍ତୁ ଏବଂ ଉଠନ୍ତୁ। ତୃତୀୟ ଏକ୍ସରସାଇଜ୍ଟି ମଡ଼ିଫାଏଡ଼୍ ପୁଷ୍ଅପ୍। ମଡ଼ିଫାଏଡ଼୍ ପୁଷ୍ଅପ୍ କହିଲେ ଆମେ ତାକୁ ଓଡ଼ିଆରେ ଦଣ୍ଡ ବୋଲି କହୁ। ସେଥିପାଇଁ ଆପଣ ଦୁଇ ହାତକୁ କାନ୍ଧଠାରୁ ଅଳ୍ପ ଚଉଡ଼ା ରଖି ଏକ ବ୍ରିଜ୍ ପୋଜିସନ୍ରେ ରୁହନ୍ତୁ। ପାଦ ଦୁଇଟି ବି କାନ୍ଧ ଯେତିକି ଚଉଡ଼ା ସେତିକି ରହିବ। ବର୍ତ୍ତମାନ ଆପଣ ଛାତିକୁ ତଳକୁ ନେବେ ଏବଂ ମୁଣ୍ଡ ଉଠେଇକି ଉଠିବେ। ଶେଷ ଏବଂ ଚତୁର୍ଥ ବ୍ୟାୟାମଟି ଆମେ ଆମର କୋର୍ ବା ପେଟ ଏବଂ ପେଟ ସଂଲଗ୍ନ ମାଂସପେଶୀ ପାଇଁ କରିବା। ଯେଉଁ ବ୍ୟାୟାମଟିକୁ ଆମେ ଅତି ସାଧାରଣ ଭାବେ ସମସ୍ତେ ଜାଣିଛନ୍ତି, ତାକୁ ଆବ୍ ପ୍ଲାଙ୍କ କୁହାଯାଏ, ଆବଡୋମିନାଲ୍ ପ୍ଲାଙ୍କ। ସେଥିପାଇଁ ପାଦ ଭିତରେ କାନ୍ଧ ଚଉଡ଼ା ରଖି ସିଧା କହୁଣୀ ବଳରେ ଆପଣ ରହିବେ ଏବଂ ଶରୀରକୁ ଗୋଟିଏ ଗଡ଼ାଣୀ ଭଳିଆ, ମାନେ ହିପ୍ଟା ଅଧିକା ଉଠିବନି କି ଅଧିକା ତଳକୁ ହେବନି, ଗୋଟେ ଗଡ଼ାଣୀ ଭଳିଆ ପୋଜିସନ୍ରେ ଆଣ୍ଠୁ ସିଧା ରଖି ଏଇ ପୋଜିସନ୍ରେ ଯେତିକି ସମୟ ପାରିବେ ସେତିକି ସମୟ ଧରି ରଖିବେ। ଡାଇବେଟିସ୍କୁ ନେଇ ଆମ ଭିତରେ କେତେ ଭ୍ରାନ୍ତ ଧାରଣା ରହିଛି ସେ ବିଷୟରେ ଭାବିଲେ ତାର ତାଲିକା ବେଶ୍ ଲମ୍ବା ହୋଇଯିବ। ଯେମିତି କଲରା ରସ ପିଇଲେ ଡାଇବେଟିସ୍ରୁ ମୁକ୍ତି ମିଳେ, ଏକଥା ଠିକ୍ ନା ଭୁଲ? ପୁରାପୁରି ଭୁଲ ଆଜ୍ଞା, କାରଣ ଡାଇବେଟିସ୍ ସହିତ କଲରାର କୌଣସି ସମ୍ପର୍କ ନାହିଁ। ତେଣୁ ଏଭଳି କଥାରେ ମାତନ୍ତୁ ନାହିଁ, କେବଳ ଆପଣଙ୍କ ଡାକ୍ତରଙ୍କ କଥା ଶୁଣନ୍ତୁ ଆଜ୍ଞା। ହଁ, ଘରକୁ ଥରେ ଡାଇବେଟିସ୍ ଅତିଥି ହୋଇଆସିଲେ ସେ ସବୁଦିନ ପାଇଁ ଆମ ସାଙ୍ଗରେ ରହିଯାଏ। ତେଣୁ ସ୍ୱାସ୍ଥ୍ୟକର ଜୀବନଶୈଳୀକୁ ଆପଣାନ୍ତୁ, ଡାଇବେଟିସ୍କୁ ବାଏ ବାଏ କରନ୍ତୁ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡାଇବେଟିସ୍ 360 ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବେ ବିଦାୟ ଦିଅନ୍ତୁ, ନମସ୍କାର। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।